ବର୍ତ୍ତମାନ ମୁଁ ଦେଶୀ ଭାକୁର ମାଛ ଝୋଳ କରିବି। ଆଉ ଲଙ୍କା ଗୁଣ୍ଡ ପକାଉଛି, ଜିରା ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଉଛି। ତାପରେ ତାକୁ ମୁଁ ଗୋଳେଇ ଦେଉଛି, ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଅଦା, କଞ୍ଚା ଲଙ୍କା, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିମି, ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିମି, ଆଉ ପିଆଜକୁ ଖାଲି ତେଲରେ ପକାଇବି। ବର୍ତ୍ତମାନ ତେଲ ଗରମ ହେଇଗଲା, ତା ଦେହରେ ଗୋଟେ ଛାଣିଛି ତେଲରେ। ସବୁ 5 ପିସ୍ ଛାଡ଼ିଛି, ନହେଲେ କଡ଼ାରେ ସବୁ ଲାଗିଯିବ। ମୁଁ ସେଥିପାଇଁ 5 ପିସ୍ ମାଛ ମୁଁ ପକାଉଛି। ଭଜା ବର୍ତ୍ତମାନ ହେଇଗଲା, ତେଲ ଗରମ ହେଉଛି। ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ମୁଁ ପିଆଜ ଦେହରେ ପକାଇଦେବି। ମୁଁ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ପକାଇ ଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପାଣି ମରିଗଲାଣି। ସିଝେଇକି ଆଳୁ ରଖିଥିଲେ ତାକୁ ଦେଇ ଦେଉଛି। ତାପରେ ଟିକେ ଲୁଣ ପକାଉଛି। ଆଳୁ ମସଲା ହେଇଗଲା। ମୁଁ ଗରମ ପାଣି ଫୁଟେଇକି ରଖିଥିଲି, ମୁଁ ଗରମ ପାଣି ବର୍ତ୍ତମାନ ଦେଇ ଦେଉଛି। ଗରମ ପାଣି କିଛି ସମୟ ଆଳୁ ଆଉ ମସଲା ଫୁଟି ସାରିଲା ପରେ ସେ ପାଣି, ତାପରେ ମୁଁ ମାଛ ଛାଡ଼ିବି। ଝୋଳ ଫୁଟିକି ମରି ଆଇଲାଣି। ମୁଁ ବର୍ତ୍ତମାନ ଗୋଟେ ପିସ୍ ପକାଉଛି। ମାଛକୁ ବେଶୀ ଭାଜିବେନି, ଭାଜିଲା ମାନେ ଚାଉଳିଆ ହେଇଯିବ, ଚୁବେଇବା ପାଇଁ ଦାନ୍ତରେ ଟିକେ ଲାଗିବ। ସେଥିପାଇଁ ମାଛକୁ ବେଶୀ ଭାଜିବେନି। ଏଇଭଳି ଦେଶୀ ଭାକୁର ରୋହି ଝୋଳ କରନ୍ତୁ, ମାଂସ ଠାରୁ ବହୁତ ଟେଷ୍ଟ ଲାଗିବ। ଘରେ ତିଆରି କରିକି ଖାଆନ୍ତୁ। ଝୋଳ ଏବେ ପ୍ରସ୍ତୁତ ହେଇଗଲା, ତାକୁ ବର୍ତ୍ତମାନ ଓହ୍ଲେଇ ଦେବା। ତାକୁ ମାଛ ଝୋଳକୁ ଦେଖନ୍ତୁ, ମାଛ ଝୋଳ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖ ଦେଶୀ ଭାକୁର ମାଛ ଝୋଳ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି। ଟେଷ୍ଟ ବି ବହୁତ ଭଲ ଲାଗିବ। ବଢ଼ିଆ ଭାକୁର ମାଛ ଝୋଳ କରିଛି, ଦେଖନ୍ତୁ।